ଶ୍ରାବଣ ପୂର୍ଣ୍ଣିମାକୁ ଆମେ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା କହିଥାଉ। ଏହି ପାବନ ପବିତ୍ର ଦିନରେ ମହାପ୍ରଭୁ ବଳଦେବଙ୍କର ଜନ୍ମ। ପବିତ୍ର ଗହ୍ମା ପୂର୍ଣ୍ଣିମାର ସମସ୍ତ ରାଜ୍ୟବାସୀଙ୍କୁ ମିନତି ଲେଙ୍କାର ନମ୍ର ପ୍ରଣାମ। ରାକ୍ଷୀ ପର୍ବର ପାବନ ଦିନରେ ସମଗ୍ର ଭାରତବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମ ଭାରତ ଦେଶ ଏକ କୃଷି ପ୍ରଧାନ ଦେଶ। ସେହିପରି ଆମ ରାଜ୍ୟ ଓଡ଼ିଶା ଏକ ପର୍ବପର୍ବାଣୀର ରାଜ୍ୟ। ଏଠାରେ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ପର୍ବ ପାଳନ ବୋଧହୁଏ ଅନ୍ୟ ରାଜ୍ୟମାନଙ୍କରେ ବିରଳ। ଆମ ରାଜ୍ୟ ଏମିତି ଏକ ରାଜ୍ୟ ଯେଉଁଠି ପ୍ରତି ଜୀବଜନ୍ତୁଙ୍କୁ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏପରିକି ଚୁଲି ପୂଜା ଠାରୁ ଆରମ୍ଭ କରି ଝାଡ଼ୁ ପର୍ଯ୍ୟନ୍ତ ଏବଂ ଅନ୍ୟ ସାମଗ୍ରୀ ଗୁଡ଼ିକ ଗୃହରେ ପୂଜା ପାଇଥାନ୍ତି। ଏହି ଗହ୍ମା ପର୍ବରେ ଗୋପୂଜନ ହୋଇଥାଏ। ଉକ୍ତ ଦିନରେ ଗୋମାତାଙ୍କ ସହିତ ବଳଦମାନଙ୍କୁ ମଧ୍ୟ ସ୍ନାନ କରାଇ ଫୁଲମାଳ, ସିନ୍ଦୁର, ଚନ୍ଦନ ଟୋପା ଦିଆଯାଇଥାଏ। ଏହା ସହିତ ଶିଙ୍ଗରେ ରାକ୍ଷୀ ବନ୍ଧା ହୋଇଯାଏ। କେବଳ ଏତିକିରେ ସରେ ନାହିଁ। ଗୋଶାଳା କାନ୍ଥରେ ଓଡ଼ିଆଣୀ ଅରୁଆ ଚାଉଳ ପିଠଉରେ ଢିଙ୍କି, ଝାଡ଼ୁ, କୁଲା, ଖଡ଼ିକା ମୁଠା, ଚାଲୁଣୀ, ହଳ, ମଇ, ଲଙ୍ଗଳମାନଙ୍କର ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଥାନ୍ତି। କୃଷି ଭାଇମାନେ ସରଞ୍ଜାମକୁ ସସମ୍ମାନେ ପୂଜା କରିଥାନ୍ତି। ପ୍ରଭୁଙ୍କୁ ଆଗାମୀ ବର୍ଷର ଚାଷ ପାଇଁ ମନରେ ଜଣାଇଥାନ୍ତି, ଯାହା ବର୍ତ୍ତମାନ ଆମ ସ୍ମୃତି ବିସ୍ମୃତିରେ ଖାଲି ରହିଯାଇଛି। କେବଳ ଏତିକିରେ ସରିଯାଏ ନାହିଁ ପର୍ବ। ଗ୍ରାମାଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଓ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ ଗହ୍ମା ପର୍ବ ଓ ରାକ୍ଷୀ ପୂର୍ଣ୍ଣିମା। ବଳଭଦ୍ର କୃଷିକାରୀର ପ୍ରତୀକ। ପ୍ରଭୁ ଶଙ୍କର୍ଷଣ ସେଥିପାଇଁ ହଳଧର ନାମରେ ନାମିତ ହୋଇଛନ୍ତି। ହଳକୁ ନିଜର ଆୟୁଧ ଭାବେ ଗ୍ରହଣ କରିନେଇଛନ୍ତି। ଚାଷୀ ଭାଇମାନଙ୍କର ଘର ଆନନ୍ଦ ଉଲ୍ଲାସରେ ଭରିଯାଏ, ଯାହା କରୋନା ପାଇଁ ଏ ବର୍ଷ ସମ୍ଭବ ନୁହେଁ। ପ୍ରଭୁ ବଳଭଦ୍ର ସ୍ୱୟଂ ଅପାର ଶକ୍ତିର ଆଧାର। ଅସୁର ନିଧନ ପାଇଁ ଧରାପୃଷ୍ଠରେ ସେ ଜନ୍ମ ନେଇଥିଲେ। ସେ ହିଁ ଶଙ୍କର୍ଷଣ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ହୋଇ ଜଗତର ଦାୟିତ୍ୱ ସମ୍ପାଦନ କରିଥିଲେ। ତାଙ୍କର ଦିବ୍ୟ ଚେତନାକୁ ପ୍ରତ୍ୟେକ ବ୍ୟକ୍ତି ଅନୁସରଣ କଲେ ଆମ ଦେଶର ସମୃଦ୍ଧି ହେବା ସହିତ ଆଦର୍ଶ ଦେଶ ରୂପେ ସାରା ବିଶ୍ୱରେ ପରିଚିତ ହେବ। ରକ୍ଷାବନ୍ଧନ ଏକ ପବିତ୍ର ପରମ୍ପରା ଯେଉଁଥିରେ ଅନାବିଳ ସମ୍ପର୍କ ସୃଷ୍ଟି ହୋଇଥାଏ। ଏହା ସୂତା ନୁହେଁ, ଏହା ସମ୍ପର୍କର ଅଛିଣ୍ଡା ସୂତା। ଏହା ହିଁ ଗହ୍ମା ପର୍ବର ତାତ୍ପର୍ଯ୍ୟ। ଏହି ସଙ୍କଟ ସମୟରେ ଆସନ୍ତୁ ନା ଶୁଣିବା ପ୍ରଭୁ ବଳଦେବଙ୍କୁ ଏକ ପ୍ରାର୍ଥନା କରୁଛନ୍ତି ରାଉତରାୟ ମିନତି ଲେଙ୍କା। आहे प्रभु बलराम रोहिणी नंदन, कृषि ज्ञान दिय भरी रेवती रमण। आहे प्रभु बलराम रोहिणी नंदन, कृषि ज्ञान दिय भरी रेवती रमण। सकति भर हे एबे ए हाथ मुठारे, दीन दुखी दरिद्रंक संकट बेलारे। सकति भर एबे ए हाथ मुठारे, दीन दुखी दरिद्रंक संकट बेलारे। चषा भाई भौणी को दिय दिव्य गुण, आहे प्रभु बलराम रोहिणी नंदन। महामारी कबलरू बारे रक्षा कर, करोना रूपी दानव संहार एथर। महामारी कबलरू बारे रक्षा कर,
ଗମା ପରବରେ ଆଜି ଘେନ ନିବେଦନ आहे प्रभु बलराम रोहिणी नंदन आहे प्रभु बलराम रोहिणी नंदन आहे प्रभु बलराम रोहिणी नंदन।